ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଜୟଲକ୍ଷ୍ମୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖନ୍ତୁ, ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ କେମିତି ଦେଇଛି ଦେଖନ୍ତୁ, ଜମାରୁ ମାନେ ଖରା ନାହିଁ, ପାଗ ପୁରା କୋହଲା ପାଗ ଦେଇଛି। ଏଠି ଆମ ଗାଈ ଏଇଠି ବନ୍ଧା ହେଇଛନ୍ତି, ଦେଖନ୍ତୁ ଏଇଠି। ପାଗ ବହୁତ ମାନେ ହେଇଛି, ବହୁତ ଜମାରୁ ଖରା ନାହିଁ, ଯେମିତି ରଜ ପାଗ ସେମିତି ହେଇଛି। ଆମର ଆଜି ମାଛ ଝୋଳ ହବ, ତ ଏଇଥିପାଇଁକି ଭାକୁର ମାଛ ଆଣିଥିଲେ। ସେ ବଜାରରୁ ଯାଇଥିଲେ, ବଜାରକୁ ଯାଇକି ମାଛ ଆଣିଥିଲେ, ତ ମାଛ ତରକାରୀ କରିବି। ଏଠି ମାଛ ଭାଜୁଛି। ଦେଖନ୍ତୁ, ମାଛ ଝୋଳ ହେଉଛି। ମାଛ ଭଜା ତ ସରିଯାଇଛି, ତ ପିଲାମାନେ ଖାଇକି ସ୍କୁଲ ବି ପଳେଇଲେଣି। ତ ମୁଁ ମାଛ ଭଜା ତ ପିଲା ଖାଇକି ସ୍କୁଲ ପଳେଇଲେ, ମୁଁ ଏବେ ମାଛ ତରକାରୀ କରିବି। ମୁଁ କଲରା ଭାଜିବି, କଲରା ଭାଜିବି। ମାଛ ତରକାରୀ ତ କରିସାରିଲେଣି, କଲରା ଭାଜିବି। ପୁଅ କ'ଣ କରୁଛି ଦେଖିବ, ଚାଲନ୍ତୁ। ଦିଟା ବାଳୁଙ୍ଗା ପିଲା ବସିକି ମାଛକୁ ପଖାଳ ଭାତ ଖାଉଛନ୍ତି। ଦେଖନ୍ତୁ, ମାଛ ଭଜାକୁ ପଖାଳ ଭାତ ଖାଉଛନ୍ତି ଦି ଜଣ ଯାକ ବସିକି। ବାଳୁଙ୍ଗା ଗୋଟେ ଦାନ୍ତ ଦେଖଉଛି, ଇଏ ଜମାରୁ ଦାନ୍ତ ଘଷୁନି କି ଗାଧଉନି। ତତେ ମାଛ ଭଲ ଲାଗୁଛି? କେମିତି ଲାଗୁଛି? ଏଇଠି ବସିକି ଦେଖ କେମିତି ମାଛ ଖାଉଛି ବିଲେଇ। କଣ କରୁଛୁ ରେ? ଖାଉଛୁ? ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତରକାରୀ ପାଇଁ ମୁଁ ଆଗରୁ ମସଲା ବାଟିକି ରେଡ଼ି କରିକି ରଖିଥିଲି, ତ ମସଲା ପକାଇଦେବି। ଆଳୁ ବି ଆଗରୁ ସିଝେଇକି ରଖିଥିଲି ଏଇଠି, ଦେଖନ୍ତୁ। ଫ୍ରେଣ୍ଡସ୍, ତରକାରୀ କରିବା ପାଇଁ ବହୁତ ଅସୁବିଧା ହେଉଛି। ହଁ, ପାଣି ନେବି। ତ ମୋତେ ପାଣି ଆଣିବାର ଅଛି, ତ ମୁଁ ଯାଉଛି ପାଣି ରଖିବି। ତ ତରକାରୀ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ତ ବର୍ତ୍ତମାନ ଫାଇନାଲି ରେଡ଼ି ହେଇସାରିଲାଣି। ତ ଆପଣମାନେ ଦେଖି ପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ବଢ଼ିଆ ବାସ୍ନା ବି ହେଉଛି। ତ ମୁଁ ଯାଉଛି ମାଛ ତରକାରୀ ଓହ୍ଲେଇବି। ତ ମୁଁ ତରକାରୀ ଓହ୍ଲେଇ ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇଲା ରୋଷେଇବାସ ତ ସରିଯାଇଛି, ଖାଇବା ପିଇବା ବି ଫାଇନାଲ୍ ସରିଯାଇଛି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।